आकाशवाणी कटक आंचलिक संवाद पढ़ुछंती चंदन घोष। 2017-18 वर्षରେ ରାଜ୍ୟ ସରକାର ମାର୍କଫେଡ୍ ମାଧ୍ୟମରେ ଚାଷୀଙ୍କଠାରୁ ବିରି, ମୁଗ, ହରଡ଼, ଚିନାବାଦାମ ଓ ସୂର୍ଯ୍ୟମୁଖୀ ମଞ୍ଜି ସଂଗ୍ରହ କରିବେ। ଏଥିନିମନ୍ତେ ଚାଷୀମାନଙ୍କୁ ଘୋଷିତ ସର୍ବନିମ୍ନ ସହାୟକ ମୂଲ୍ୟ ପ୍ରଦାନ କରାଯିବ। ଏହାଦ୍ୱାରା ଚାଷୀମାନେ ଉପକୃତ ହେବା ସହ ଅଭାବୀ ବିକ୍ରିକୁ ରୋକାଯାଇପାରିବ। ଏ ସଂକ୍ରାନ୍ତୀୟ ବିଧିବଦ୍ଧ ଅଧିସୂଚନା ଏକ ସପ୍ତାହ ମଧ୍ୟରେ ପ୍ରକାଶ ପାଇବ ବୋଲି ରାଜ୍ୟ କୃଷି ଓ କୃଷକ ସଶକ୍ତକରଣ ବିଭାଗ ପକ୍ଷରୁ କୁହାଯାଇଛି। ମିଳିଥିବା ସୂଚନା ଅନୁଯାୟୀ ଚାଷୀମାନଙ୍କଠାରୁ ଏହି ଉତ୍ପାଦିତ ଫସଲ ସଂଗ୍ରହ କରିବା ପାଇଁ ରାଜ୍ୟ ପକ୍ଷରୁ କେନ୍ଦ୍ର ସରକାରଙ୍କୁ ପତ୍ର ଲେଖାଯାଇଥିଲା। କେନ୍ଦ୍ର ସରକାରଙ୍କ ନିକଟରୁ ଏ ମର୍ମରେ ଅନୁମୋଦନ ମିଳିବା ପରେ ରାଜ୍ୟ ସରକାର ଏହି ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଆସନ୍ତା 11 ତାରିଖ ଦିନ ବିଧାନସଭାର ଦ୍ୱିତୀୟ ପର୍ଯ୍ୟାୟ ବୈଠକ ଆରମ୍ଭ ହେବ। ଏହି ଦିନ ବିଧାନସଭା ପକ୍ଷରୁ ଗଠନ କରାଯାଇଥିବା ବିଭିନ୍ନ ବିଭାଗୀୟ ଷ୍ଟାଣ୍ଡିଂ କମିଟିର ରିପୋର୍ଟ କମିଟିର ଅଧ୍ୟକ୍ଷମାନେ ଉପସ୍ଥାପନ କରିବେ। 12 ତାରିଖଠାରୁ 28 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ବିଭାଗର ଖର୍ଚ୍ଚ ଦାବି ଉପରେ ଆଲୋଚନା କରାଯିବ। ମାଲକାନଗିରି ଜିଲ୍ଲା ଓର୍କେଲ ଥାନା ଅନ୍ତର୍ଗତ କୁଡୁମୁଲୁଗୁମା ଫାଣ୍ଡି ନିକଟରେ ମୁତୟନ ଥିବା 153 ବାଟାଲିୟନର ବିଏସ୍ଏଫ୍ ଯବାନମାନେ ନୂଆଗୁଡ଼ା ଗ୍ରାମରୁ 2 ଜଣ ମାଓବାଦୀଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ ନୂଆଗୁଡ଼ା ଗ୍ରାମରେ କିଛି ମାଓ ସମର୍ଥକ ଓ ମାଓବାଦୀ ଆସି ରହିଥିବା ଖବର ପାଇ ବିଏସ୍ଏଫ୍ ଯବାନମାନେ ସେଠାକୁ ଯାଇଥିଲେ। ସମ୍ପୃକ୍ତ 2 ଜଣ ମାଓବାଦୀଙ୍କୁ ଯବାନମାନେ ସେଠାରୁ ଆଣିବା ପରେ ସେମାନଙ୍କୁ ଅଧିକ ପଚରାଉଚରା କରିଥିଲେ। ସେମାନେ ମାଓ ସଂଗଠନ ପାଇଁ ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳରେ ସଭାସମିତିର ଆୟୋଜନ କରୁଥିବା ପ୍ରକାଶ କରିଥିଲେ। ଉଭୟଙ୍କର ଘର ଚିତ୍ରକୋଣ୍ଡା ଥାନା ଅନ୍ତର୍ଗତ ପଣସପୁଟ ପଞ୍ଚାୟତ ଘନବେଡ଼ା ଗ୍ରାମରେ। ବିଏସ୍ଏଫ୍ ଯବାନମାନେ ଗିରଫ 2 ମାଓବାଦୀଙ୍କୁ ଓର୍କେଲ ଥାନା ପୁଲିସକୁ ହସ୍ତାନ୍ତର କରିଛନ୍ତି। ବହୁଚର୍ଚ୍ଚିତ ରୂପା ଇଟା ଜବତ ଘଟଣାରେ ପୁରୀ ଏମାର ମଠ ମହନ୍ତ ରାଜଗୋପାଳ ରାମାନୁଜ ଦାସଙ୍କୁ ରାଜ୍ୟ ଦେବୋତ୍ତର କମିଶନର ଟ୍ରଷ୍ଟି ପଦବୀରୁ ଗତକାଲି ବହିଷ୍କାର କରିଛନ୍ତି। ଏ ସଂକ୍ରାନ୍ତୀୟ ଏକ ମାମଲାର ବିଚାର କରି ଓଡ଼ିଶା ହିନ୍ଦୁ ଦେବୋତ୍ତର ଆଇନରେ ଥିବା ବ୍ୟବସ୍ଥା ଅନୁଯାୟୀ ତାଙ୍କ ବିରୋଧରେ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ମଠ ଭିତରେ 522 ଖଣ୍ଡ ରୂପା ଇଟା ଥିବା ସମ୍ପର୍କରେ ମହନ୍ତ ତଥା ଟ୍ରଷ୍ଟି ଶ୍ରୀ ଦାସ ଦେବୋତ୍ତର କମିଶନରଙ୍କୁ ଜାଣିଶୁଣି ଅବଗତ କରାଇ ନଥିଲେ ବୋଲି ନିର୍ଦ୍ଦେଶନାମାରେ ଉଲ୍ଲେଖ କରାଯାଇଛି। ମହନ୍ତ ଶ୍ରୀ ଦାସଙ୍କ ଲିଖିତ ଜବାବ ସନ୍ତୋଷଜନକ ନୁହେଁ ବୋଲି ଦେବୋତ୍ତର କମିଶନର ବିରଜା ପ୍ରସାଦ ଦତ୍ତ ଉଲ୍ଲେଖ କରିଛନ୍ତି। 2011 ଫେବୃୟାରୀ ମାସରେ ରାଜ୍ୟ ପ୍ରତ୍ନତତ୍ତ୍ୱ ବିଭାଗର ଜଣେ ଠିକାଦାର ମଠରେ ଏକ କୋଠରୀ ମରାମତି କରୁଥିଲେ। ସେଥିରେ ନିୟୋଜିତ 2 ଜଣ ବ୍ୟକ୍ତି ରୂପା ଇଟା ଚୋରି କରିଥିଲେ। ଢେଙ୍କାନାଳ ଥାନା ପୁଲିସ ତାହାକୁ ଜବତ କରିବା ପରେ ରୂପା ଇଟା ସମ୍ପର୍କରେ ଜଣାପଡ଼ିଥିଲା। ସିଂହଦ୍ୱାର ଥାନା ପୁଲିସ ମଠର ଏହି ପରିତ୍ୟକ୍ତ ଘର ଭିତରେ ଥିବା ସିନ୍ଧୁକରୁ 522 ଖଣ୍ଡ ରୂପା ଇଟା ଜବତ କରିଥିଲା। ଏହାର ମୂଲ୍ୟ ପ୍ରାୟ 100 କୋଟି ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ପୁଲିସ ଏହି ଘଟଣାରେ ମଠ ମହନ୍ତଙ୍କ ସମେତ କିଛି ବ୍ୟକ୍ତିଙ୍କୁ ଗିରଫ କରିଥିଲା। ରାଜ୍ୟ ଦେବୋତ୍ତର କମିଶନର ଏ ନେଇ ମହନ୍ତ ଶ୍ରୀ ଦାସଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରି ଏତେ ପରିମାଣର ରୂପା ଇଟା ସମ୍ପର୍କରେ ସେ ଦେବୋତ୍ତର କମିଶନରଙ୍କୁ କାହିଁକି ସୂଚନା ଦେଇ ନଥିଲେ ବୋଲି ପ୍ରଶ୍ନ କରିଥିଲେ। ଅନ୍ୟପକ୍ଷରେ ଏହି ଜବତ ରୂପା ଇଟା ସବୁ ଏମାର ମଠର ବୋଲି ଦାବି କରିବା ସହିତ ସେସବୁକୁ ମଠକୁ ଫେରାଇ ଦେବା ଲାଗି ମହନ୍ତ ଶ୍ରୀ ଦାସ ହାଇକୋର୍ଟରେ ଏକ ମାମଲା ଦାୟର କରିଛନ୍ତି, ଯାହାକି ଏବେ ବିଚାରାଧୀନ ରହିଛି। ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ଓ ବରଗଡ଼ ଜିଲ୍ଲାର ଅତାବିରା ଏନ୍ଏସି ଲାଗି ଅନୁଷ୍ଠିତ ନିର୍ବାଚନରେ ବିଜୁ ଜନତା ଦଳ ପ୍ରତି ସ୍ଥାନୀୟ ଜନସାଧାରଣ ସମର୍ଥନ ଜଣାଇଥିବାରୁ ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧନ୍ୟବାଦ ଜଣାଇଛନ୍ତି। ଏ ସମ୍ପର୍କରେ ଶ୍ରୀ ପଟ୍ଟନାୟକ ଟ୍ୱିଟ୍ କରି କହିଛନ୍ତି ଯେ ସମର୍ପିତ ଭାବେ ଜନସାଧାରଣଙ୍କ ସେବା କରିବା ପାଇଁ ଦଳକୁ ଏହି ସୁଯୋଗ ଅଧିକ ଅନୁପ୍ରେରିତ କରିବ। ଜନତାଙ୍କ ସର୍ବାଙ୍ଗୀନ ଉନ୍ନତି ସହ ସମୃଦ୍ଧ ଓଡ଼ିଶା ଗଠନ ପାଇଁ ନିଷ୍ଠାପର ଓ ସଂକଳ୍ପବଦ୍ଧ ଭାବେ ବିଜେଡି ସର୍ବଦା ଚେଷ୍ଟିତ ହେବ ବୋଲି ମୁଖ୍ୟମନ୍ତ୍ରୀ ଉଲ୍ଲେଖ କରିଛନ୍ତି। ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠା ଦିବସ ଆଜି ରାଜ୍ୟବ୍ୟାପୀ ପାଳନ କରାଯାଉଛି। ଏ ସମ୍ପର୍କରେ ସୂଚନା ଦେଇ ବିଜେପି ମୁଖ୍ୟ ମୁଖପାତ୍ର ସଜ୍ଜନ ଶର୍ମା କହିଛନ୍ତି ଯେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ନିର୍ଦ୍ଦେଶ ଅନୁଯାୟୀ ଏହି ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମ ସମସ୍ତ ମଣ୍ଡଳ, ଜିଲ୍ଲା ପରିଷଦ ଜୋନ୍ ଏବଂ ପ୍ରଦେଶ ୟୁନିଟ୍ରେ ଆୟୋଜନ କରାଯିବ। ଏହି ପ୍ରତିଷ୍ଠା ଦିବସ ଅବସରରେ ଦଳୀୟ ବିଚାରଧାରା, ଦଳର ଇତିହାସ ଓ ବିକାଶ, ଶ୍ୟାମାପ୍ରସାଦ ମୁଖାର୍ଜୀ, ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ, ଅଟଳ ବିହାରୀ ବାଜପେୟୀଙ୍କ ଭଳି ପ୍ରଭାବଶାଳୀ ନେତୃତ୍ୱଙ୍କ ଦ୍ୱାରା ପାର୍ଟିର ବିକାଶ ଆଦି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରାଯିବ। ଏହାଛଡ଼ା ଡିଜିଟାଲ ଓ ସୋସିଆଲ ମିଡିଆ ମାଧ୍ୟମରେ ମଧ୍ୟ ପାର୍ଟିର ଗୌରବ ଯାତ୍ରା ଓ କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନକଲ୍ୟାଣ ଯୋଜନାଗୁଡ଼ିକର ପ୍ରଚାର କରାଯିବ ବୋଲି ଶ୍ରୀ ଶର୍ମା କହିଛନ୍ତି। ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ନିର୍ମାଣ କାର୍ଯ୍ୟ ଆରମ୍ଭ କରିବା ନେଇ ପ୍ରଥମ ପର୍ଯ୍ୟାୟରେ 258 ଏକର ସରକାରୀ ଜମି ବୌଦ୍ଧ ଜିଲ୍ଲା ପ୍ରଶାସନ ପକ୍ଷରୁ ରେଳ ବିଭାଗକୁ ହସ୍ତାନ୍ତର କରାଯାଇଛି। ବୌଦ୍ଧ ଜିଲ୍ଲାରେ ଏହି ରେଳପଥର 107 କିଲୋମିଟର ନିର୍ମାଣ କରାଯିବ ଏବଂ ଏଥିନିମନ୍ତେ 3077 ଏକର ଜମିର ଆବଶ୍ୟକତା ରହିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଆଗାମୀ ବର୍ଷ ସୁଦ୍ଧା ଜିଲ୍ଲାରେ ରେଳ ପ୍ରକଳ୍ପ ପାଇଁ ଭୂମି ଅଧିଗ୍ରହଣ କାର୍ଯ୍ୟ ସମ୍ପୂର୍ଣ୍ଣ କରାଯିବା ନେଇ କାର୍ଯ୍ୟ ଚାଲିଛି ବୋଲି ଜଣାପଡ଼ିଛି।
ଓଡ଼ିଶାରେ ପାଇକ ବିଦ୍ରୋହ 1817 ନୁହେଁ ବରଂ 1804ରୁ ଆରମ୍ଭ ହୋଇଥିଲା। ଜୟୀ ରାଜଗୁରୁ ଏହାର ନେତୃତ୍ୱ ନେବା ସହ ସେ ଭାରତର ପ୍ରଥମ ଶହୀଦ ବୋଲି ଗତକାଲି ପୁରୀଠାରେ ଅନୁଷ୍ଠିତ ପାଇକ ବିଦ୍ରୋହ ଜୟୀ ରାଜଗୁରୁ ଆଲୋଚନାଚକ୍ରରେ ମତ ପ୍ରକାଶ ପାଇଛି। ଜୟୀ ରାଜଗୁରୁ ସ୍ମୃତି ପରିଷଦ ପକ୍ଷରୁ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗର ପୂର୍ବତନ ଶାସନ ସଚିବ ଦିଗମ୍ବର ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଆଲୋଚନାଚକ୍ରରେ ପ୍ରଫେସର ପ୍ରଫୁଲ୍ଲ କୁମାର ମିଶ୍ର, ପ୍ରଫେସର ରାମଚନ୍ଦ୍ର ମିଶ୍ର, ଗବେଷକ ଡକ୍ଟର ସୁରେନ୍ଦ୍ର କୁମାର ମିଶ୍ର, ପ୍ରଫେସର ହେମନ୍ତ କୁମାର ପରିଜା ପ୍ରମୁଖ ଯୋଗଦେଇ ଜୟୀ ରାଜଗୁରୁଙ୍କ ଫାଶୀ ଦିଆଯାଇଥିବା ସ୍ଥାନ ସମ୍ପର୍କରେ ତଥ୍ୟଭିତ୍ତିକ ଗବେଷଣାର ଆବଶ୍ୟକତା ରହିଛି ବୋଲି ମତବ୍ୟକ୍ତ କରିଛନ୍ତି। ଆଞ୍ଚଳିକ ସମ୍ବାଦ ବର୍ତ୍ତମାନ ପାଇଁ ଏତିକି। ଆମର ପରବର୍ତ୍ତୀ ଆଞ୍ଚଳିକ ସମ୍ବାଦ ଶୁଣିପାରିବେ ଅପରାହ୍ନ 2ଟା 32 ମିନିଟ୍ରେ।